ସେ ଆପଣ ନାମ ଟିକେ କହିବେ। ମୋ ନାଁ ସରୋଜ କୁମାର ପ୍ରଧାନ, ଘର ଖଗଡ଼ାପାଳ। ଆଜି ଯେଉଁ ସାରଥୀ ଜନ୍ମଦିନ ଉତ୍ସବରେ କ'ଣ କହିବେ? ଓମ୍ ଶ୍ରୀମଦ୍ ଶ୍ରୀ ଶାରଦେବାୟ ନମଃ। ଆଜି ମହାପ୍ରଭୁ ଶ୍ରୀମଦ୍ ଶାରଦେବଙ୍କର ଜନ୍ମଦିନ ଆମେ ପାଳନ କରୁଛୁ ବାଲିଆପାଳ ସାରଥୀ ପରିବାର ତରଫରୁ। ଏହିଭଳି ଆମେ ପ୍ରତ୍ୟେକ ବର୍ଷ ଆମେ ପ୍ରଭୁଙ୍କର ଜନ୍ମଦିନ ପାଳନ କରି ଆସୁଛୁ। ଯେବେଠୁ ଆମେ ପ୍ରଭୁଙ୍କ ଶରଣକୁ ଆସିଛୁ ସେବେଠୁ ଆମେ ପାଳନ କରି ଚାଲିଛୁ। ଏବଂ ଆଜି ଏହି ଜନ୍ମଦିନ ଅବସରରେ ଆମେ କିଛି ଦିବ୍ୟାଙ୍ଗ ମା ବାପା ଭାଇ ଭାଇ ଭଉଣୀଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ ମଧ୍ୟ କରିଛୁ ଏବଂ ସେମାନେ ଆସୁଛନ୍ତି। ସେମାନଙ୍କୁ ଆମେ ଏ ଶୀତ ବସନ କମ୍ବଳ ବଣ୍ଟନ କରିବୁ ଏବଂ କିଛି ଆମର ପ୍ରସାଦ ମଧ୍ୟ ବ୍ୟବସ୍ଥା ଅଛି ସେମାନଙ୍କ ପାଇଁ, ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି। ତେଣୁ ଆମେ ପ୍ରତ୍ୟେକ ବର୍ଷ ଆମେ ଏହିଭଳି ସମାଜସେବା କରିଆସୁଛୁ ପ୍ରତି ବର୍ଷ, ଏବଂ ଅନ୍ୟ କିଛି କାର୍ଯ୍ୟ ମଧ୍ୟ ଅନ୍ୟ ସମୟରେ ବି କରି ଚାଲିଛୁ ସମାଜ ସେବା। କେମିତି ଆମେ ପ୍ରଭୁ କହିଛନ୍ତି ଗରିବକୁ ଦେଖ ଗୋବିନ୍ଦକୁ ଦେଖ, ତେଣୁ ଆମେ ସେହି ଅନୁସାରେ ଗୋବିନ୍ଦକୁ ଦେଖିବା, ଗରିବକୁ ଦେଖିବା ଯାହା, ଗୋବିନ୍ଦକୁ ଦେଖିବା ସେଇଆ। ତେଣୁ ପ୍ରଭୁ ଏହି ବାଣୀ ଆମକୁ ଦେଇଥିଲେ, ଏହି ଶିକ୍ଷା ଆମକୁ ଦେଇଛନ୍ତି। ତେଣୁ ସେହି ଶିକ୍ଷାରେ ଆମେ ଅନୁପ୍ରାଣିତ, ଏହି ଶିକ୍ଷାରେ ଅନୁପ୍ରାଣିତ ହେଇ ଆମେ କିଛି ସବୁକିଛି କାର୍ଯ୍ୟ କରିଥାଉ, ତାଙ୍କର ବାଣୀରେ ହିଁ ଆମେ ଚାଲିଥାଉ। ହରି ଓମ୍ ଶ୍ରୀମତୀ ଶାରଦେବାୟ ନମଃ। ଭାଇ ଆପଣ ଟିକେ ପରିଚୟ ଦେଇଦେବେ? ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦାସ, ଘର ବଡ଼ସିଂହ। ଆଜି ଯେଉଁ ସାରଥୀଙ୍କ ଜନ୍ମ ଉତ୍ସବ ରହିଛି କ'ଣ କହିବେ? ଆଜି ପ୍ରଭୁ ଶ୍ରୀମତ୍ ଶ୍ରୀ ସାରଥୀ ଦେବଙ୍କର ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବରେ ଆମ ବାଲିଆପାଳ ସାରଥୀ ପରିବାର ତରଫରୁ ଆମେ ପ୍ରତ୍ୟେକ ବର୍ଷ ପ୍ରଭୁଙ୍କ ଶରଣଠୁ ଆସିଲା ବେଳୁ ଆମେ ପ୍ରତ୍ୟେକ ବର୍ଷ ଏହି ଜନ୍ମ ଉତ୍ସବ ପାଳନ କରୁ। ପ୍ରଭୁଙ୍କ ବାଣୀ ଅନୁସାରେ ଆମେ କିଛି କାମ ସଦାସର୍ବଦା କରିଆସୁଛୁ। ଏହି ପ୍ରଭୁଙ୍କ ଜନ୍ମ ଉତ୍ସବରେ ଆମ ବାଲିଆପାଳ ସାରଥୀ ପରିବାର ତରଫରୁ ପ୍ରତ୍ୟେକ ବର୍ଷ ଆମେ କିଛି ଅନ୍ନଦାନ ଆଉ ବସ୍ତ୍ରଦାନ କରିଥାଉ। ସେହିଭଳି ଏ ବର୍ଷ ଆଜି ପ୍ରଭୁଙ୍କ ଜନ୍ମ ଉତ୍ସବ ପାଳନ ହେବା ଅବସରରେ ଆମେମାନେ କିଛି ଭିନ୍ନକ୍ଷମ ଭାଇ ବାପାମାନଙ୍କୁ ଡାକିଛୁ, ସେମାନଙ୍କୁ କିଛି ଶୀତ ବସ୍ତ୍ର ପ୍ରଦାନ କରିବୁ ଏବଂ ଅନ୍ନ ବ୍ୟବସ୍ଥା ହୋଇଛି, ତାଙ୍କୁ କିଛି ଅନ୍ନଦାନ ଦେବା ସହିତ ବସ୍ତ୍ରଦାନ ଦେଉଛୁ। ଏଇଟା ହେଉଛି ପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ବାଣୀ। ସେ ସଦାବେଳେ କୁହନ୍ତି ଯେ ସମାଜ ପାଇଁ କିଛି କର, ତେଣୁ ତାଙ୍କରି କଥା ମାନି ତାଙ୍କରି ପଦାନୁସରଣ କରି ଆମେମାନେ ସଦାସର୍ବଦା ସେବା ମନୋବୃତ୍ତିରେ ଆମର ଏଇ ବାଲିଆପାଳ ସାରଥୀ ପରିବାର ସଦାବେଳେ କିଛି ନା କିଛି କାମ କରୁଛି। ସେଥିପାଇଁ ଆଜି ପ୍ରଭୁଙ୍କର ଜନ୍ମ ଅବସରରେ ଆମେ ଆଜି କିଛି ଅନ୍ନଦାନ ଏବଂ ବସ୍ତ୍ରଦାନର ବ୍ୟବସ୍ଥା କରିଛୁ। ଏଇଟା ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ, ପ୍ରଭୁଙ୍କର ବାଣୀ। ଆମେ ସଦାସର୍ବଦା ସେଇ ଶ୍ରୀମଦ୍ ସାରଥୀ ଦେବଙ୍କର ବାଣୀକୁ ଅନୁପ୍ରାଣିତ ହୋଇ ଆମେ କାର୍ଯ୍ୟ କରୁଛୁ। ଏଇଟା ହେଉଛି ଆମର ପ୍ରଭୁଙ୍କର ବାଣୀ, ସେବାର ମନୋବୃତ୍ତି। ଏହି ସେବା ମନୋବୃତ୍ତି ଆମେ ରଖି ପ୍ରତ୍ୟେକ ବର୍ଷ ଏମିତି କିଛି କିଛି ଲୋକଙ୍କ ପାଇଁ ସେବାର କାର୍ଯ୍ୟକ୍ରମ କରୁଛୁ।